यूनिट 4 रो जेतेबेले आमे फिजिकल साइंस पढ़िया ପାଇଁ ଯିବା तार अप्रोचेस मेथड कौन थिला देखिबा The approach and method रही concept of teaching with special reference to physical science that is called approaches and method student participation in the learning केते कौन हमारा learning खोजे participate करूचंती student माने कौन approaches दौचंती आ हमें last class रे भी कहिथिले method रो माने कौन method कोठु आसीची method is a word in Latin that means mode or ways गोटे ମାନେ ଆମେ ଯୋଉଟା କହିବା ଗୋଟେ ରାସ୍ତା ଗୋଟେ ଜିନିଷକୁ ଆମେ achieve କରିବା ପାଇଁ ଯୋଉଟା ଆମେ କହୁଛନ୍ତି ସପୋଜ ମୁଁ କହିଥିଲି ବି ଏକ୍ସାମ୍ପଲରେ ଆମେ ଭାତ ଆମକୁ ଦରକାର ତ ତାର ବି ଗୋଟେ ମେଥଡ ଦରକାର ପ୍ରଥମେ ଆମେ ପାଣିକୁ ବଏଲ କରିବା ଦେନ୍ ଆମେ ଚାଉଳ ପକେଇବା ତାପରେ ଆମର ପ୍ରଡକ୍ଟରେ ଆସିବ ରାଇସ୍ ଦ ପ୍ରୋସେସ ଟାକୁ ଆମେ କହିପାରିବା ମେଥଡ ସେଇଭଳିଆ ଏଇଟା ଗୋଟେ ମେଥଡ ର ମିନିଂ ହଉଛି ମୋଡ ଅର ୱେ ଏ method or approaches is a tool ଗୋଟେ ଜିନିଷ and instrument in the hand of teacher to present the content successfully ଆମେ ଯେତେବେଳେ ଗୋଟେ content ପଢଉଛନ୍ତି ସପୋଜ ଆମେ ଏଇଠି ଅନଲାଇନ କ୍ଲାସ କରୁଛନ୍ତି ଗୋଟେ ମାନେ କଣ କଣ୍ଟେଣ୍ଟ ନେଇଛନ୍ତି ଫିଜିକାଲ ସାଇନ୍ସ ର ୟୁନିଟ 4 ପଢିବା ଏଇଟା ହଉଛି କଣ୍ଟେଣ୍ଟ ମୁଁ କେମିତି ସକ୍ସେସଫୁଲି ବୁଝେଇ ପାରିବି ମତେ ଗୋଟେ ପ୍ରପର ମେଥଡୋଲୋଜି ଦରକାର ଗୋଟେ ୱେ ଅଫ ଷ୍ଟଡି मतलब କଣ ଆମକୁ ଦରକାର ଗୋଟେ ୱେ ଦରକାର ଆମେ ମାନେ ଅନଲାଇନ ରେ ଯୋଡି ହେଇଛନ୍ତି दैट इज द वे एंड दैट इज द मोड ऑफ स्टडी ଆମେ ପଢୁଛନ୍ତି ଆମକୁ ଦରକାର ହଉଛି ଲାପଟପ फोन्स एंड इलेक्ट्रोनिक्स ଆମର ଯେମିତି ହେଲା ପେନ୍ ଇରେଜର ପେନ୍ ଆମର ରାଇଟିଂ ପେନ୍ ରାଇଟିଂ ପ୍ୟାଡ ଏ ସବୁ କିଛି ତ ଆମକୁ କିଛି ମାନେ ମୁଁ ଯଦି କଣ୍ଟେଣ୍ଟ ଟାକୁ ସକ୍ସେସଫୁଲି ବୁଝିବା ପାଇଁ ଚାହିଁବି ତ ମତେ ଗୋଟେ ବୋର୍ଡ ଦେଇକି ଯିବାକୁ ପଡୁଛି ସେଇଟାକୁ ଆମେ କହିବା କଣ ନା ମେଥଡ ଅର ଆପ୍ରୋଚେସ ଏଇ ପେଜ ଟାକୁ ଭଲ ଭାବରେ ପଢ କଣ ଦିଆଯାଇଛି ଗୋଟେ ତ ସେଥିପାଇଁ ମୁଁ ସେଟା କଣ ଆମେ ଜାଣିଲେ ସେଇଟା ଆମକୁ ଦରକାର ଗୋଟେ ମେଥଡ ଆମେ ଜାଣିଲେ ମେଥଡ ଅର ଆପ୍ରୋଚେସ ମାନେ କଣ ଗୋଟେ ୱେ ଅର ଗୋଟେ ମୋଡ ତାପରେ ନିଡ ଆଉ ସିଗ୍ନିଫିକାନ୍ସ ରେ ଗୋଟେ ଆମର ଯୋଉ ଯେକୌଣସି ଜିନିଷ କରିବା ତାର ନିଡ କଣ ରହିଛି ତାର ସିଗ୍ନିଫିକାନ୍ସ କଣ ରହିଛି ପ୍ରତ୍ୟେକ କ୍ୱେଶ୍ଚନ ରେ ଆମକୁ ନିଡ ଆଣ୍ଡ ସିଗ୍ନିଫିକାନ୍ସ ଆସେ ଯୋଉଟା ପ୍ରଡକ୍ଟିଭ ରେଜଲ୍ଟ ଦିଏ ଆମକୁ ନାଇଁ ଆମକୁ କିଛିଟା ଦରକାର ଅଛି ଆମକୁ ସିଗ୍ନିଫିକାଣ୍ଟ ହବାର ଅଛି ତ ସେଥିପାଇଁ ତାର ଥିଲା ନିଡ ଆଉ ସେ ସିଗ୍ନିଫିକାନ୍ସ ରେ କଣ ଥିଲା ପିଲାମାନେ ୱାର୍କିଂ ଆଉଟ୍ ଏ ବେଟର ଟିଚିଂ ଷ୍ଟ୍ରାଟେଜି ଗୋଟେ ଭଲ ଟିଚିଂ ଷ୍ଟ୍ରାଟେଜି ଗୋଟେ ଆମେ ସବୁ ଜିନିଷ ତମାନେ ଏକ୍ସାମ ପାଇଁ ପ୍ରିପେୟାର ହବ ସେଇଟା ତରତରରେ ପ୍ରିପେୟାର ହବ ଗୋଟେ କଥା ଗୋଟେ ବେଟର ଷ୍ଟ୍ରାଟେଜି ନେଇକି ନାଇଁ ମତେ ଏତିକି ଦିନରେ ଏତିକିଟା କନସେପ୍ଟ କ୍ଲିୟର କରିବାର ଅଛି ମତେ ଏତିକି ଦିନରେ ଏତିକିଟା ସବଜେକ୍ଟ ସାରିବାର ଅଛି ସେଇଟା ଗୋଟେ କଣ ତ ବେଟର ଷ୍ଟ୍ରାଟେଜିରେ ହୁଏ ଜିନିଷଟା ସେଥିପାଇଁ କଣ କରାଯାଏ ନା ଏଇଟା ଯେହେତୁ ଗୋଟେ ମାନେ ମେଥୋଡୋଲୋଜି ଗୋଟେ ଆପ୍ରୋଚ କୁ ଫଲୋ କରାଯାଉଛି ସେଥିପାଇଁ ଗୋଟେ ଆମେ ଟିଚିଂ ଟା ଗୋଟେ ବେଟର ଷ୍ଟ୍ରାଟେଜିରେ ହେଇପାରୁଛି ଆଉ ଏନସିଓର ମାକ୍ସିମମ୍ ପାର୍ଟିସିପେସନ ଅଫ ଦ ଚାଇଲ୍ଡ ତ ସିଗ୍ନିଫିକାନ୍ସ ଆମକୁ କଣ ମିଳେ ଏଥିରେ ନା ଯେତେବେଳେ ଆମେ କିଛି ୱେ ଆଉ କିଛି ମେଥଡ ୟୁଜ କରୁଛନ୍ତି ଫର ଟିଚିଂ ଫିଜିକାଲ ସାଇନ୍ସ ତ ଆମକୁ ବହୁତ ସାରା ପାର୍ଟିସିପେସନ ମିଳୁଛି ବହୁତ ସାରା ପିଲା ଆଟେଣ୍ଡ କରୁଛନ୍ତି ପାର୍ଟିସିପେଟ କରୁଛନ୍ତି ଆଉ ଗୋଟେ କଣ ନା ପ୍ରୋସିଡ୍ସ ଫ୍ରମ କଂକ୍ରିଟ ଟୁ ଆବଷ୍ଟ୍ରାକ୍ଟ ଯୋଉମାନେ କଂକ୍ରିଟ ମାନେ ଯୋଉମାନେ ମ୍ୟାଚ୍ୟୁର ପ୍ରି ମ୍ୟାଚ୍ୟୁର ଅବସ୍ଥାରେ ଅଛନ୍ତି ତାଙ୍କୁ ଆଉ ଟିକେ ରିଫାଇଣ୍ଡ ହବା ଦରକାର ସେମାନେ କଂକ୍ରିଟ ମୋଡ ଆଉ ଆବଷ୍ଟ୍ରାକ୍ଟ ହଉଛି କଣ ନା ସେମାନେ ଟିକେ ରିଫାଇଣ୍ଡ ହେଇଯାଆନ୍ତି थ्रू दिस प्रोसेस प्रोवाइड नॉलेज और अंडरस्टैंडिंग लेवल बहुत सारा हमको नॉलेज मिले दैट इज खाली नॉलेज कौन घोषिबा नॉलेज गोटे अच्छे अंडरस्टैंडिंग लेवल गोटे अच्छी जोटा आम जिनस को बुझिकी जानती घोषिकी पढ़ती मन रखती जोटा कनसेप्चुअली आम मन रखती दैट इज द अंडरस्टैंडिंग लेवल ଆଉ ଗୋଟେ କଣ ଟୁ କ୍ରିଏଟ ଦ ଇଣ୍ଟରାକ୍ଟ ଆଟିଚ୍ୟୁଡ ଆଣ୍ଡ ମ୍ୟାଥମେଟିକ୍ସିଆଲ ସ୍ପିରିଟ ହଁ ଯେତେବେଳେ ଗୋଟେ ଜିନିଷ ପୁରା ପ୍ରପର ମେଥଡ ରେ ହବ ଯେତେବେଳେ ଗୋଟେ ଜିନିଷ ପୁରା ପ୍ରପରଲି ଆମେ ତାକୁ ଫଲୋ କରିବା ୱିଥ ମେଥଡ ଅର ୱେ
ତ ସେଟା କଣ ହବ ନା ଗୋଟେ ଆମର ଆଟିଟ୍ୟୁଡ ବି ଚେଞ୍ଜ କରିବ ଆଉ କ୍ରିଏଟ ଇଣ୍ଟରେଷ୍ଟ ବହୁତ ଇଣ୍ଟରେଷ୍ଟ ବି ବଢେଇବ ନାଇଁ ୟାଟା କଣ ଅଛି ଆମେ ତ ଏମିତି ଯାଇତାଇ ହେଇକି ପଢୁନୁ ଆମେ ଟିକେ ଭଲସେ ପଢୁଛୁ ଗୋଟେ ଷ୍ଟ୍ରାଟେଜି ବନେଇକି ପଢୁଛୁ ତ ଆମକୁ ଭଲ ଇଣ୍ଟରେଷ୍ଟ ହଉଛି ନେକ୍ସଟ କ୍ଲାସ ରେ କଣ ପଢା ହବ ନେକ୍ସଟ ରେ କଣ ହବ ତ ସେଥିପାଇଁ ଗୋଟେ ଆଟିଟ୍ୟୁଡ ବି ଚିଲଡ୍ରେନ ର ଗୋଟେ ଲର୍ଣ୍ଣର ର ଗୋଟେ ଚେଞ୍ଜ ହେଇଯାଏ ଆଉ ମ୍ୟାଥମେଟିକାଲ ସ୍ପିରିଟ ଆସିଯାଏ ମ୍ୟାଥମେଟିକାଲ ସ୍ପିରିଟ କଣ ମାନେ ହରଣ ଗୁଣନ ମିଶ୍ରଣ ଏଗୁଡା ନୁହେଁ ତ ତାକୁ ଗୋଟେ ନଲେଜ ଆସିଯାଏ ଗୋଟେ ଲଜିକାଲ ସ୍ପିରିଟ ଆସିଯାଏ ନାଇଁ ନାଇଁ ମତେ ଏତିକି କ୍ଲାସ କଲେ ଏତିକି ମୋର କଭର ହବ ତ ମୁଁ ଗୋଟେ ମ୍ୟାଥମେଟିକାଲ ସ୍ପିରିଟ ନଟ୍ ଅଲୱେଜ କି ମ୍ୟାଥମେଟିକାଲ ସ୍ପିରିଟ ମାନେ ଆଡିସନ ସବଟ୍ରାକ୍ସନ ଏସବୁ ତାକୁ ଗୋଟେ ଲଜିକ ମିଳିଯାଏ କି ନାହିଁ ଆମେ ଏତିକି ନେକ୍ସଟ କ୍ଲାସ ରେ ଏତିକି ଆମେ କଭର କରିଛୁ ଆଉ ଗୋଟେ କ୍ଲାସ ରେ ଆଉ ଟିକେ କଭର କରିବୁ ଏମିତି ଦେଖିବାକୁ ମିଳେ ଦେନ୍ ଆସିଲା ପ୍ରିନ୍ସିପଲ ପ୍ରିନ୍ସିପଲ ରେ ସେଇ ଥିଲା ସେମ ଜିନିଷ known to unknown, simple to complex, easy to difficult ଯୋଉଟା concrete to abstract ସେଇଟା ଯୋଉଟା ଆମର କଣ ଅଲଗା ୱେରେ ଟିଚିଂ ୱେରେ ଏଟା ଆମେ concrete to abstract କୁହନ୍ତି ସେଟା ମାନେ ଜେନେରାଲ ଟୁ ରିଫାଇଣ୍ଡ ଭର୍ସନ ଟା ହଉଛି concrete to abstract ତାପରେ କ୍ୟାରେକ୍ଟରିଷ୍ଟିକ ଥିଲା ସମସ୍ତେ ଜାଣିଛନ୍ତି ଗୋଟେ ଗୁଡ ଟିଚିଂ ର ଆଉ ଗୁଡ ଟିଚର ର କଣ କ୍ୟାରେକ୍ଟର ରହିଛି ସବୁବେଳେ ଗୋଟେ ଗୁଡ ଟିଚିଂ ର କ୍ୟାରେକ୍ଟର ପ୍ରଥମେ ସୁଇଟେବୁଲ ଅଲ ଦ ଲେଭେଲ ଅଫ ଷ୍ଟୁଡେଣ୍ଟସ ସବୁ ଲେଭେଲର ଷ୍ଟୁଡେଣ୍ଟସଙ୍କ ପାଇଁ ସୁଇଟେବୁଲ ଥିବ ନା କି ଖାଲି ଭଲ ଷ୍ଟୁଡେଣ୍ଟ ମାନେ ଯୋଉମାନେ ଇଣ୍ଟେଲିଜେଣ୍ଟ ସେମାନଙ୍କ ପାଇଁ ରହିବ ଆଉ ଯୋଉମାନେ ଟିକେ ପଛୁଆ ଅଛନ୍ତି ସେମାନେ ବୁଝିପାରିବେନି ସେଟାକୁ କେବେ ବି ଆମେ ଗୁଡ ଟିଚିଂ କହିବାନି ତ ସେଥିପାଇଁ ଏଇଟା କ୍ୟାରେକ୍ଟରିଷ୍ଟିକ୍ସ ର ବହୁତ ଗୁଡେ ସିକ୍ସ ମାନେ ମେନ୍ ପଏଣ୍ଟ ଯୋଉଟା କି ଆମେ ଏଇଟା ଅଲଗାରେ ବି କ୍ୱେଶ୍ଚନ ଆନ୍ସର ଆସିପାରିବ ସର୍ଟ ନୋଟ୍ସ ରେ ହ୍ୱାଟ ଇଜ ଦ କ୍ୟାରେକ୍ଟରିଷ୍ଟିକ୍ସ ଅଫ ଏ ଗୁଡ ଟିଚିଂ ଗୁଡ ଟିଚର ୟା ଫିର ଗୁଡ ଟିଚିଂ ତ ଏମିତି ଆମେ ମାନେ ଛଅଟା ପଏଣ୍ଟସ ଅଛି ଛଅଟା ପଏଣ୍ଟସ କୁ ଗୋଟେ ଗୋଟେ ହେଡିଙ୍ଗ ଦେଇକି ଆପଣ ମାନେ କିଛି ନା କିଛି ଗୋଟେ ଗୋଟେ ପାରାଗ୍ରାଫ ଲେଖିପାରିବେ ମିନିମମ୍ 2 to 3 pages ର ହବ ସୁଇଟେବୁଲ ଟୁ ଦ ଲେଭେଲ ଅଫ ଷ୍ଟୁଡେଣ୍ଟ ଲେଖିଲେ ହେଡିଙ୍ଗ ଦେଲେ ତା ତଳେ ଲେଖିଲେ କେମିତି ନିଜ ଓନ୍ ଲାଙ୍ଗୁଏଜ ରେ ତ କେମିତି ଗୋଟେ ଅଲ ଲେବୁଲ ଷ୍ଟୁଡେଣ୍ଟସ କୁ ଜାଣିବା ପାଇଁ ସୁଇଟେବୁଲ କେମିତି ହବ ନା ସେ ଦେର ଟୁ ଟାଇପ୍ସ ଅଫ ଚିଲଡ୍ରେନ୍ସ ଇନ ଏ କ୍ଲାସ ଗୋଟେ ଆମର ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଆଉ ଟିକେ ବ୍ୟାକୱାର୍ଡ ଷ୍ଟୁଡେଣ୍ଟ ତ ଦି ଜଣଙ୍କ ପାଇଁ ଯୋଉଟା ଲେବୁଲ ହେଇଥିବ ତାକୁ ଆମେ କହିପାରିବା ଗୁଡ ଟିଚିଂ ଦେନ୍ ଆସିଲା ଇଣ୍ଟରାକ୍ସନ ଗୋଟେ ଟିଚର ସବୁବେଳେ ଇଣ୍ଟରାକ୍ସନ କରିବ କାହା ସହିତ ପିଲାମାନଙ୍କ ସହିତ ଷ୍ଟୁଡେଣ୍ଟ ଲର୍ଣ୍ଣର ଯେତେବେଳେ ଆମର ହେଇଯାଏ ଟିଚର ଲର୍ଣ୍ଣର ର କନଭରସେସନ ତାକୁ ଆମେ ଇଣ୍ଟରାକ୍ସନ କୁହନ୍ତି କଥାବାର୍ତ୍ତା ହୁଅନ୍ତି ମୁଁ କ୍ୱେଶ୍ଚନ ପଚାରିବି ତମମାନେ ଆନ୍ସର ଦବ ତମମାନେ କ୍ୱେଶ୍ଚନ ପଚାରିବ ମୁଁ ଆନ୍ସର ଦେବି ତ ଇନଭଲଭିଂ ଅଫ କନଭରସେସନ ଯେତେବେଳେ ଚାଲେ ନା ସେଇଟାକୁ ଆମେ ଇଣ୍ଟରାକ୍ସନ କୁହନ୍ତି ଆଉ ଗୋଟେ ଆସିଲା କଣ ରିଲେଟେଡ ଟୁ ଲାଇଫ ହଁ ଗୁଡ ଟିଚିଂ ଆଉ ଗୁଡ ଟିଚର ସବୁବେଳେ ନିଜର ପର୍ସନାଲ ଲାଇଫ ହଉ କିମ୍ବା ଆମର ସମସ୍ତଙ୍କର ଯୋଉଟା କମନ ଲାଇଫ ଅଛି ଆମେ ଉଠୁଛନ୍ତି ବସୁଛନ୍ତି ଖାଉଛନ୍ତି ଫ୍ୟାକ୍ଟ ସେଇଟା ନୁହେଁ ଗୋଟେ ରିଲେଟ ହେଇଯାଏ ଲାଇଫ ସହିତ ଏଇଟା ଏମିତି ହେଇଥିଲେ ହେଇଥାନ୍ତା ମୋ ସହିତ ବି ଏଇଆ ହେଇଥିଲା ତ ଏଇଟା ରିଲେଟେଡ ଟୁ ଲାଇଫ ହେଲେ କଣ ଲାଇଭଲି ଲାଗେ ଆମକୁ ଜୀବନ୍ତ ଲାଗେ କ୍ଲାसेସ ଗୁଡା ଗୋଟେ ଗୋଟେ ଷ୍ଟୋରି ଅଛି ତ ବୁକ ରେ ଥିବ କ୍ଲାସ ରେ ବି ଥିବ କିନ୍ତୁ ଲାଗୁଥିବ ଆରେ ମୋ ସହିତ ବି ଏଇଆ ହେଇଥିଲା ମୋ ଲାଇଫ ସହିତ ବି ଆମେ ଆମ ଲାଇଫ ସହିତ ବି ରିଲେଟ କରିଦିଅ ଦ୍ୟାଟ ଇଜ ଦ ଗୁଡ ଟିଚିଂ ସାଇଟ୍ ଦେନ୍ ଆସିଲା ମୋଟିଭେସନ ଟୁ ଷ୍ଟୁଡେଣ୍ଟସ ଗୋଟେ ଗୁଡ ଟିଚର ସବୁବେଳେ ମୋଟିଭେଟ କରେ ଷ୍ଟୁଡେଣ୍ଟସ କୁ ସବୁବେଳେ ଏନକରେଜ କରେ ଷ୍ଟୁଡେଣ୍ଟସ କୁ ନାହିଁ ତମମାନଙ୍କୁ ଏଇ ଲାଇନ ରେ ଯିବାର ଅଛି ଏତିକି ପରିଶ୍ରମ କରିବାର ଅଛି ଏତିକି କଭର ଅପ୍ କରିବାର ଅଛି every teacher should motivate the students that is the main sign of good teaching or good teacher ଦେନ୍ ଆସିଲା opportunities to the participant ଆଉ ଗୁଡ ଟିଚିଂ ରେ କଣ ହୁଏ ଯେତେବେଳେ କନଭରସେସନ ଆସେ ଯେତେବେଳେ ଇଣ୍ଟରାକ୍ସନ ଆସେ ସେଠି ଆଉ ଗୋଟେ ଆମର ଅପରଚୁନିଟି ଆସିଯାଏ ପାର୍ଟିସିପେଟ କରିବା ପାଇଁ ଯଦି ମୁଁ ଆସିଲି ସପୋଜ ଆମେ ଅଫଲାଇନ କ୍ଲାସ କରୁଛନ୍ତି ମୁଁ ଆସିଲି କ୍ଲାସ ରୁମ କୁ କ୍ଲାସ ନେଲି ପଳେଇଲି ସେଠି ମେ ବି 25 ଜଣ ଷ୍ଟୁଡେଣ୍ଟସ ଅଛନ୍ତି 25 ଜଣ ଆକ୍ଟିଭ ଅଛନ୍ତି ଆଉ 25 ଜଣ ଇନଆକ୍ଟିଭ ଅଛନ୍ତି ହଁ ଯଦି ମୁଁ ଇଣ୍ଟରାକ୍ସନ ନ କଲି ତମାନଙ୍କ ସହିତ ତ ତମମାନେ ଅପରଚୁନିଟି ପାଇବ କୋଉଠି ପାର୍ଟିସିପେଟ କରିବା ପାଇଁ ମୁଁ ଯଦି 25 ଜଣଙ୍କୁ ପଚାରିବି କି ଆରେ ଷ୍ଟୁଡେଣ୍ଟ ସେମାନେ କଣ ପାଇଁ ଇନଆକ୍ଟିଭ ଅଛନ୍ତି ତମମାନେ କଣ ପାଇଁ ଆକ୍ଟିଭ ଅଛ ସମସ୍ତେ ଇନଭଲଭ ହୁଅ ସେଇଠୁ ପାର୍ଟିସିପେସନ ଟା ଆସି ଇଣ୍ଟରାକ୍ସନ ଟା ହୁଏ ସେଠି କଣ ହୁଏ ଯେତେବେଳେ ଇଣ୍ଟରାକ୍ସନ ହୁଏ ସେତେବେଳେ ପାର୍ଟିସିପେଟ ର କଥା ଆସେ ନାଇଁ ମ୍ୟାଡାମ ଏଇଟା କଣ ହେଲା ଆମେ ବୁଝିପାରିଲୁନି କିମ୍ବା ଆମେ ଏଇଟା ବୁଝିଲୁ ଆମର ଆଉ ଟିକେ ଡାଉଟ୍ସ ରହିଗଲା ତ ସେତେବେଳେ ସବୁବେଳେ ଗୁଡ ଟିଚିଂ ର ଗୋଟେ କ୍ୱାଲିଟି ହଉଛି ଅପରଚୁନିଟି ଦବା ପିଲାମାନଙ୍କୁ ପାର୍ଟିସିପେଟ କରିବା ପାଇଁ ଆଉ ମୋଷ୍ଟଲି ଦ ଇମ୍ପୋର୍ଟାଣ୍ଟ ପାର୍ଟ ଇଜ ଗାଇଡାନ୍ସ ଗାଇଡାନ୍ସ ଆମକୁ ନିହାତି ଦରକାର ଯେତେବେଳେ ଗୁଡ ଟିଚିଂ ର କଥା ଉଠେ ବା ଗୋଟେ ଟିଚର ର କ୍ୱାଲିଟି ଉପରକୁ ଆସେ ତ ଟିଚର ସୁଡ ଅଲୱେଜ ଗିଭ୍ ଗାଇଡାନ୍ସ ଟୁ ଦ ଷ୍ଟୁଡେଣ୍ଟସ ତାର ଏଇଟା ଧର୍ମ କର୍ତ୍ତବ୍ୟ ଯାହା ବି ମାନି ନବ ତ ଏଇଟା ହଉଛି ଗାଇଡାନ୍ସ ଅଣ୍ଡାରେ ଲେଖିପାରିବ
जदि सर्ट नोट्स रे किसी भी गुड टीचिंग रो कैरेक्टरिस आସୁଛି या फिर नेचर आସୁଛି तम माने छटा जाक पॉइंट्स को भलो भाबरे मन रखिबो गोटे पॉइंट्स हेडिंग दे कि तार पॉइंट्स आइदर पॉइंट करो नहले पैराग्राफ करो किछटा लिखिबो एम्ति कले 2 to 3 पेजेस हे जिवो आराम से सर्ट नोट्स गोटे आसी जिवो कैरेक्टरिस ऑफ गुड टीचिंग हो या फिर गुड टीचर ठीक अछि एटा थिला तापरे थिला स्टेप्स ऑफ हाँ इंडक्टिव आउ डिडक्टिव आमे लास्ट रे पढिथिले देयर आर टू टाइप ऑफ अप्रोचेस गोटे होची थिला इंडक्टिव आउ गोटे थिला कोन ना डिडक्टिव इंडक्टिव रे जोटा तार एग्जैक्ट ऑपोजिट होची डिडक्टिव तो इंडक्टिव जानि गले आमे डिडक्टिव लिखि परिबा तो एटा थिला प्रिंसिपल रो स्टेप्स तापरे हमरे थिला स्टेप्स इन डिडक्टिव हाँ नेक्स्ट लेक्चर मेथड भी हमें पूरा भलो से पढ़ी कोटा टीचर सेंटर्ड मेथड कोटा लेक्चर मेथड आउ थरे ओवरऑल मु कहि देबा को चाहूची टीचर सेंटर्ड मेथड या फिर लेक्चर मेथड माने सेठी टीचर एक्टिव थिबो आउ स्टूडेंट्स इनएक्टिव थिबो सेठी टीचर डोमिनेंट थिबो स्टूडेंट रिसेसिव थिबो माने सेठी स्टूडेंट्स रो रोल भूमिका नील बेसी किछि न थाए सेठी पई सेटा टीचर सेंटर्ड माने टीचर ही सेंटर टीचर ही निजे डोमिनेट करছে से मेथड को सेटा को हमें लेक्चर मेथड इन अनदर वे रे कहउचंती कोन पई ना द मेथड हैज बीन यूज्ड इन एजुकेशन फ्रॉम एंशिएंट डेज बहुत पुराना दिनरो एटा चली आसी लेक्चर मेथड ମୁଁ ଆସିବି କ୍ଲାସରୁମ କୁ ଏଇ ୟୁନିଟ 4 ବିଷୟରେ ପଢେଇବି ଯିବି there is no interaction there is no motivation there is no explanation କେବଳ टीचर पढ़ेइबे आउ स्टूडेंट्स बुझिबे या फिर सुनिबे तो सेही मेथड टाको हमें कहबा लेक्चर मेथड सेथि पई सेटा को कहै जाउची अनदर वे रे टीचर सेंटर्ड मेथड The Indian school is also called telling method. Why? ना जितेबाला इंडियन स्कूल इंडिया रे कौन हुए ना सब बड़े टेलिंग मेथड टीचर सेंटर्ड मेथड लेक्चर मेथड टा हमर बहुत मुनि ऋषि काल आसी जायछि कि आमे माने पिला माने चाटशाळी जाउथिले सेठी कोन टीचर पढौथिले माने पढी के पळे आस्थिले हला तो सेथि पय आसे कोन देन इट डिपेंड्स अपॉन टू फैक्टर्स ଗୋଟେ କଣ ନା ଦ ସିଲେକ୍ସନ ଅଫ ଦ ସବଜେକ୍ଟ ମ୍ୟାଟର ଆଣ୍ଡ ଦ ମ୍ୟାନର ଅଫ ପ୍ରେଜେଣ୍ଟିଂ ଦ ସବଜେକ୍ଟ ମ୍ୟାଟର ଯେତେବେଳେ ଗୋଟେ ଟିଚର ଓନ୍ଲି ପଢେଇବା ଉପରେ ଫୋକସ କରୁଛି ଓନ୍ଲି ଥିଓରି ବେସିସ ରେ ପଢଉଛି ସେ ସବୁବେଳେ ସିଲେକ୍ସନ କରିବ କୋଉଟା ନା ସବଜେକ୍ଟ ମ୍ୟାଟରକୁ କଣ ରହିଛି ସେଥିରେ ସବଜେକ୍ଟ କଣ ରହିଛି ମୁଁ ତାକୁ କେମିତି ଏଲାବୋରେଟ କରେଇବି ମୁଁ କେମିତି ପଢେଇବି ସେଥିପାଇଁ ତାର ମେନ୍ ପାର୍ଟ दीटा गोटे सब्जेक्ट को से मैटर माने सिलेक्शन करे टीचर आउ गोटे कौन ना मैनर ऑफ प्रेजेंटिंग केमिति प्रेजेंट करबा लेक्चर मेथड तो होची हां पढे दबो केते लोक वेराइटीज के गप आकारे कहबो कि स्टोरी टेलिंग आकारे कहबो कि किछि एग्जांपल लेके कहबो तो मैनर ऑफ प्रेजेंटिंग दे हैव टू डिसाइड इन द सब्जेक्ट मैटर देन आसला व्हेन टू यूज केतेबेले लेक्चर मेथड यूज हुए ना टू मोटिवेट जेतेबेले मोटिवेट करा जाय स्टूडेंट्स को आउ केतेबेले हुए ना टू समराइज माने जो विषय रे पढिले आमे ता विषय रे आउ थरे ताको समराइज कर तो गोटे गपटे मु कहली ता भीतर जोटा हमर कोन बाहरला थट तो ताको समराइज ହେଲା ଆଉ क्लारिफाई କରିବା ପାଇଁ ଏଇ ଜିନିଷ ର ଏଇଟା କ୍ଲାରିଟି ଅଛି ସେଭ ଟାଇम କିଛିଟା ଟାଇମ ବଞ୍ଚିବା ପାଇଁ ବହୁତ ଲଙ୍ଗ ହେଇଯାଉଛି ତାକୁ ଧୀରେ ଧୀରେ ପଢିବା ପାଇଁ ମଧ୍ୟ ଅଳ୍ପ ସେ ଲେକ୍ଚର मेथड अप्लाई କରାଯାଏ द टू प्रेजेंट एडिशनल मेथड टू गिव असाइनमेंट एई सब काम बेले हमें टीचर सेंटर्ड मेथड या फिर हमें कौन करि परिबा ना लेक्चर मेथड को यूज करबा व्हेन टू यूज लेक्चर मेथड गोटे लॉन्ग क्वेश्चन आसीबो पिला तार एडवांटेजेस कौन डिसएडवांटेजेस कौन सब पढ़िया पड़ो देन आसिला लेक्चर कम डेमोन्स्ट्रेशन मेथड सेटा भी हमें करैतिले जेतले लेक्चर मेथड आसुची सेटा कंप्लीटली थ्योरी बेसिस रे जाउची बट जेतले डेमोन्स्ट्रेशन न कथा आसुची सेतबेले कोन आसी ना टिके प्रैक्टिकल आड़ को जाए या फिर एक्सप्लेनेशन आड़ को जाए जेतबेले लेक्चर कम डेमोन्स्ट्रेशन मेथड कथा आसे इट इंक्लूड्स द मेरिट ऑफ लेक्चर मेथड एंड डेमोन्स्ट्रेशन मेथड दीटार मेरिट को ही बुझाए दीटार हमें कौन कहि परिबा खाली लेक्चर को माने खाली थ्योरी नुए एटा प्रैक्टिकल बेसिस रे मध्य पढ़ा हुए इट इज ए साइकोलॉजिकल मेथड ऑफ काई हुआ जाय छी ना इट दीटा साइकोलॉजी भी यूज होची और तो सेते पाई जेतबे लेक्चर कम
ଡେମନଷ୍ଟ୍ରେସନ ମେଥଡ ଆସିବ, ଆମେ ଜାଣିବା କି ଏଠି ଓନ୍ଲି ଟିଚର ଆକ୍ଟିଭ ରହିବ, ବଟ୍ with the help of practicals, with the help of explanations, with the help of demonstration। ମୁଁ କହିଥିଲି ଲାଷ୍ଟରେ ବହୁତ ଭଲସେ ବୁଝେଇକି ତମମାନେ ଆସାଣିଥିଲ। ଯଦି ଆମେ ଗୋଟେ ପ୍ଲାଣ୍ଟସ କୁ ଦେଖେଇକି ପଢଉଛେ ୟା ଫିର ଷ୍ଟଡି ଅଫ ପ୍ଲାଣ୍ଟସ ଆମେ ଯଦି ଗୋଟେ କ୍ଲାସରେ ପଢୁଛେ, ଲେକ୍ଚର କମ ଡେମନଷ୍ଟ୍ରେସନ ମେଥଡରେ ଆମେ କଣ କରିପାରିବା ନା ତାକୁ କିଏ କୋଉ ଟିଚର ସେ ପ୍ଲାଣ୍ଟସ ର ଗୋଟେ ପାଇ ଚାର୍ଟ ବନେଇ ପାରିବେ, କୋଉ ଟିଚର ଗୋଟେ ପ୍ଲାଣ୍ଟସ ବିଷୟରେ ଲେଖିକି ନିଜେ ଆମେ କଣ କାର୍ଡବୋର୍ଡ ରେ ଆଣିକି ଡ୍ରଇଂ କରିକି ଦେଖେଇ ପାରିବେ, କୋଉ ଟିଚର ଆଣିକି ପର୍ଟିକୁଲାର ପ୍ଲାଣ୍ଟସ କୁ ଗୋଟେ ଅରିଜିନାଲ ପ୍ଲାଣ୍ଟସ କୁ ଦେଖେଇକି ଡେମନଷ୍ଟ୍ରେସନ କରିକି ପଢେଇ ପାରିବେ। ଦ୍ୟାଟ ଇଜ କଲ୍ଡ ଦ ଲେକ୍ଚର କମ୍ ଡେମନଷ୍ଟ୍ରେସନ ମେଥଡ। ଦିସ୍ ମେଥଡ ଇନକ୍ଲୁଡ୍ସ ଦ ମେରିଟ୍ସ ଅଫ ଲେକ୍ଚର ମେଥଡ ଆଣ୍ଡ ଡେମନଷ୍ଟ୍ରେସନ ମେଥଡ। ଦିଟାକୁ ଦିଟାର ମେରିଟ କୁ ଯେହେତୁ ବୁଝଉଛି ତାକୁ ଆମେ ଲେକ୍ଚର କମ୍ ଡେମନଷ୍ଟ୍ରେସନ ମେଥଡ କହିପାରିବା। ତାର ମେରିଟ ବି ଅଛି, ଡିମେରିଟ ବି ଅଛି, ଆମେ ଦେଖିବା। ଦେନ୍ ଥିଲା steps in lecture cum demo। କଣ କଣ steps ଥିଲା ଏଇଠୁ ଆମେ ଛାଡିଥିଲେ, ଆଜି ଦେଖିବା। ହଁ, ଗୋଟେ ହେଲା steps ରେ ରହିଲା ପ୍ଲାନିଂ ଆଣ୍ଡ, ଏଇଟା ବି କରିଥିଲେ ପ୍ଲାନିଂ ଆଣ୍ଡ ପ୍ରିପାରେସନ। ତ ଆମକୁ ଯେକୌଣସି ଜିନିଷ ବିଷୟରେ ଜାଣିବା ତ ପ୍ଲାନିଂ ବି ଦରକାର, ପ୍ରିପାରେସନ ବି ଦରକାର, ସବଜେକ୍ଟ ମ୍ୟାଟର ଉପରେ ପ୍ଲାନିଂ କରିବା ଦରକାର, ଲେସନ କୋଉଟା ପଢେଇଛନ୍ତି ତା ବିଷୟରେ ପ୍ଲାନିଂ କରିବା ଦରକାର। ତାପରେ ଆମର ରିହର୍ସାଲ ବି କରିବା। ଖାଲି ସପୋଜ ଆମେ ସିନା ଏଇଟା ଗୋଟେ ଦେଖେଇଦବା ଗୋଟେ କେମିକାଲ ଇସ୍ୟୁଜ ରେ ଆମେ କଲେ, ତ ତାକୁ ରିହର୍ସାଲ ବି କରିବାକୁ ପଡିବ, ଏଇଟାର ସହିତ କଣ ରିଆକ୍ସନ ହଉଛି या फिर ରେଜଲ୍ଟ ଠିକ ବାହାରୁଛି କି ନାଇଁ। ତାପରେ ଆମେ କଲେକ୍ସନ ଆଣ୍ଡ ଆରେଞ୍ଜମେଣ୍ଟ ଅଫ ଆପ୍ରୋଚ, କଲେକ୍ସନ ଆପାରେଟସ୍। ଆଉ କୋଉ କୋଉ ଆମର କଣ କଣ ଦରକାର ଆପାରେଟସ୍ ତାକୁ ମଧ୍ୟ କଲେକ୍ଟ କରିବା, ସୋ ଦ୍ୟାଟ କି ଆମର ଯେତେବେଳେ ଆମେ ଏକ୍ସପ୍ଲାନେସନ କରିବା ୟା ଫିର ଲେକ୍ଚର କମ ମେଥଡ ପଢେଇବା ସେତେବେଳେ ଇଜି ହେଇଯିବ, ଟାଇମ ସେଭିଂ ହେଇଯିବ। ଆଉ ଗୋଟେ ହିଷ୍ଟୋରିକାଲ ମେଥଡ ରେ କଣ, ହିଷ୍ଟୋରିକାଲ ମେଥଡ ଇନ ଦିସ୍ ମେଥଡ ଦ ଟପିକ ଇଜ ଡେଭଲପଡ ଫ୍ରମ its very beginning and carried through various stages of evolutions। historical method ମାନେ କଣ, ଏଟା ବହୁତ ଆଗରୁ ଅଛି ସେଥିପାଇଁ ତା ନାଁ ହଉଛି historical method। ସେ କଣ କ୍ୟାରି କରେ ନା various stages of evolution। evolution ର ଯେତିକି stages ଅଛି ବହୁତ ସାରା stage କୁ vary କରେ। science has its own history and every inventions। ସାଇନ୍ସ ର ଗୋଟେ ନିଜର ହିଷ୍ଟ୍ରି ଅଛି, ଆଉ ନିଜର ହିଁ ଏଭ୍ରି ଇନଭେନସନ ରେ ଅଛି କଣ ନା discovery has its historical background। The children feel very much interested in listening to the stories। ଚିଲଡ୍ରେନ ମାନେ ଯେତେବେଳେ ହିଷ୍ଟୋରିକାଲ କଥା ଆସେ ସେ ଚିଲଡ୍ରେନ ମାନେ ବହୁତ ଖୁସିରେ ସେମାନେ ଶୁଣିବା ପାଇଁ ଇଣ୍ଟରେଷ୍ଟ ଦେଖାନ୍ତି। ଏକ୍ସାମ୍ପଲ କଣ ଦିଆଯାଇଛି ନା ଦ ଟିଚର ଇଜ ଟୁ ଟିଚ୍ ଅଫ ପ୍ରିନ୍ସିପଲ ଅଫ ଆର୍କିମିଡିସ୍। ଗୋଟେ ଯଦି ପଢା ହଉଛି ତାହେଲେ ସିମିଲାରଲି while teaching Newton's law, petrol engine, steam engine, telescope, radio, and hundred of modern inventions and discoveries, the teacher can give a historical sketch of each। This will around interest in the student for learning scientist। ଯେତେବେଳେ ହିଷ୍ଟୋରିକାଲ ମେଥଡରେ କଣ ରହିଛି ପିଲାମାନେ, ଯେତେବେଳେ ମେଥଡ ଟା କୁହାଯାଉଛି କଣ ନା ଫର ଦ ଭେରି ବିଗିନିଂ, ବହୁତ ଦିନ ଆଗରୁ ଏଇଟା ଚାଲିଛି। ଆଉ ଏଇଟା କଣ ନା ଗୋଟେ ଏକ୍ସାମ୍ପଲ ଦିଆଯାଇଛି, ଯେତେବେଳେ ଗୋଟେ ଟିଚର ଯେତେବେଳେ ମାନେ ଆର୍କିମିଡିସଙ୍କ ପ୍ରିନ୍ସିପଲ ଉପରେ ପଢଉଛି ୟା ଫିର ଆମର ନ୍ୟୁଟନ୍ସ ଲ ଉପରେ ପଢଉଛି ୟା ଫିର ପେଟ୍ରୋଲ ଇଞ୍ଜିନ ଉପରେ ପଢଉଛି, ଷ୍ଟିମ ଇଞ୍ଜିନ ଉପରେ ପଢଉଛି, ସେତେବେଳେ ଗୋଟେ ନାହିଁ ଷ୍ଟୁଡେଣ୍ଟସ ମାନଙ୍କର କ୍ୟୁରିଓସିଟି ବଢିଯାଏ, ଷ୍ଟୁଡେଣ୍ଟ ମାନଙ୍କର ଜାଣିବାର ଇଚ୍ଛା ଇଣ୍ଟରେଷ୍ଟ ବହୁତ ଅଧିକ ହେଇଯାଏ। ତା ଫଳରେ କଣ ହୁଏ ନା ସେମାନେ ମଡର୍ନ ଇନଭେନସନ୍ସ ଆଣ୍ଡ ଡିସ୍କଭରିଜ ଦେଖିକି ଇଚ୍ଛା କରନ୍ତି ଆମେ ବି ସାଇଣ୍ଟିଷ୍ଟ ହବୁ, ଆମେ ବି ଏଇଭଳିଆ କାମ କରିବୁ। ତ ଇଟ ଇଜ ଷ୍ଟଡିଡ ଫର ପ୍ରାଇମେରୀ କ୍ଲାसेस। ଯେତେବେଳେ ଏଇଟା ଏଇଟା ଆମର ପ୍ରାଇମେରୀ ଲେଭେଲରେ ଏଇ କ୍ଲାसेସ ରେ ପଢାଯାଏ। କୋଉଟା ନା ହିଷ୍ଟୋରିକାଲ ମେଥଡ। ତାପରେ ଆସିଲା ଷ୍ଟୁଡେଣ୍ଟ ସେଣ୍ଟର୍ଡ ମେଥଡ। ଆମେ ଟିଚର ସେଣ୍ଟର୍ଡ ମେଥଡ ପଢିଥିଲେ, ଯୋଉଟା ଆମର କଣ ଲେକ୍ଚର ମେଥଡ ଥିଲା। ସେମ୍ ଆସିବ ଷ୍ଟୁଡେଣ୍ଟ ସେଣ୍ଟର୍ଡ ମେଥଡ, ଯୋଉଟା ଆମର କଣ ରହିଛି ନା heuristic method। acha, the term heuristic has its origin from the Greek word heuriscum which means to find out। ଯେତେବେଳେ ଟିଚର ର କଥା ଆସେ ସେଠି ଟିଚର ସେଣ୍ଟର୍ଡ ଏକ୍ସାମ ରେ ଟିଚର ସେଣ୍ଟର୍ଡ ଇଭଲ୍ୟୁସନ ଯେତେବେଳେ ସେ ପଢଉଥାଏ ସବୁବେଳେ ଟିଚର ହିଁ ରହିଥାଏ ଆକ୍ଟିଭ। ସେମ କେସ ରେ ଷ୍ଟୁଡେଣ୍ଟ ସେଣ୍ଟର୍ଡ ମେଥଡ ରେ ମଧ୍ୟ ଷ୍ଟୁଡେଣ୍ଟ ରହିଥାଏ ଆକ୍ଟିଭ। ଟିଚର ଯେହେତୁ ଇନଆକ୍ଟିଭ ତ ରହିବନି, ବଟ୍ ଷ୍ଟୁଡେଣ୍ଟ ଆକ୍ଟିଭ ରହିଥାନ୍ତି ୟା ଫିର ପାର୍ଟିସିପେସନ ଥାଏ ତାଙ୍କର। ଏଇଟା ମନେ ରଖିବେ ପିଲାମାନେ, ଯୋଉଟା ୟୁରିସ୍କୋର ମେନ୍ ହଉଛି କଣ ନା ଟୁ ଫାଇଣ୍ଡ ଆଉଟ, ଖୋଜିବା ପାଇଁ। In this method, the student learn by
एक्सप्लोरिंग ଏଇ ମେଥଡରେ ଷ୍ଟୁଡେଣ୍ଟ ଏକ୍ସପ୍ଲୋରିଂ ମାନେ କଣ ପାର୍ଟିସିପେସନ କରନ୍ତି ନା ସେଥିପାଇଁ ସେମାନେ ଏକ୍ସପ୍ଲୋର କରିବାକୁ ସୁଯୋଗ ପାଆନ୍ତି ପାର୍ଟିସିପେଟ କରିବାକୁ ସୁଯୋଗ ପାଆନ୍ତି ଦ ଟିଚର୍ସ ରୋଲ ଇଜ ଦ୍ୟାଟ ପାଥ ସେଟେଲ ହୁ rectifies the fault at the proper time ଖାଲି ସେମାନେ ଟିଚରଙ୍କର କାମ କଣ ନା ଯୋଉଠି rectifies କରିବେ fault ବାହାରିଲା ସେଇଟା proper timely କରିବେ ନହେଲେ ସବୁ ଷ୍ଟୁଡେଣ୍ଟ ଫାଇଣ୍ଡ ଆଉଟ କରିବେ ଷ୍ଟୁଡେଣ୍ଟ ଏକ୍ସପ୍ଲୋର କରିବେ definition କଣ ରହିଛି children should be told little as possible and in and induced to observe as much as possible ଯେହେତୁ ଏଇଟା ସିମ୍ପଲ ଏତେ କଥା ମନେ ରଖିବା ଦରକାର ନାହିଁ ସିମ୍ପଲି ଷ୍ଟୁଡେଣ୍ଟ ସେଣ୍ଟର୍ଡ ମେଥଡରେ ଷ୍ଟୁଡେଣ୍ଟ ମାନେ ଏକ୍ସପ୍ଲୋର କରିବେ ଷ୍ଟୁଡେଣ୍ଟ ମାନେ ଫାଇଣ୍ଡ ଆଉଟ କରିବେ ଷ୍ଟୁଡେଣ୍ଟ ମାନେ ଏକ୍ସପେରିମେଣ୍ଟ କରିବେ ଟିଚରର କାମ ହଉଛି କେବଳ ଫଲ୍ଟକୁ ରେକ୍ଟିଫାଇଜ କରିବା ଅନ୍ ଟାଇମ୍ ଆଟ୍ ଦ୍ୟାଟ୍ ପ୍ରପର ଟାଇମ୍ ସେଇ ଟାଇମରେ ସେମାନଙ୍କୁ ଗାଇଡ କରିବ ଏନକରେଜ କରିବ ଆଉ କଣ କରିବ ନା ଫଲ୍ଟକୁ ରେକ୍ଟିଫାଇଜ କରିବ ତାପରେ ଆସିଲା ପ୍ରୋସିଜିଅର କଣ ରହିଛି ପ୍ରୋସିଜିଅର a problem is assigned to the class and each student is made to feel responsible for binding out something for himself ଯେତେବେଳେ ପ୍ରୋବ୍ଲେମ ଆସିବ ଆସାଇନ ଦିଆହବ କ୍ଲାସେସ କୁ ସେତେବେଳେ ଏଇଟାର ପ୍ରୋସିଜିଅର ରହିଛି each and every student is made feel responsible ସବୁ ଷ୍ଟୁଡେଣ୍ଟ ଇନଭଲ୍ଭ ରହିବେ ଯେହେତୁ ଏଇଟା ଷ୍ଟୁଡେଣ୍ଟ ସେଣ୍ଟର ରହିଛି ଆଉ ଯେହେତୁ ସେମାନେ ସମସ୍ତେ ଇନଭଲ୍ଭ ରହିବେ they should feel ସେମାନେ feel କରିବା ଦରକାର କି ସେମାନେ responsible for binding out something for himself ସେମାନେ ନିଜ ପାଇଁ କିଛି କରିଛନ୍ତି ୟା ଫିର ନିଜ ପାଇଁ କିଛିଟା ଗୋଟେ responsible ନେଇଛନ୍ତି ବୋଲି they have to finding out something for himself. Then asila, each student tries to acquire information about the problem from different sources. ସବୁ student, each student try କରିବେ ପ୍ରତ୍ୟେକ student try କରିବେ acquire information about the problem. ଯୋଉ problem ତାଙ୍କୁ ଦିଆଯାଇଛି, ଯୋଉ experiment ସେମାନେ କରୁଛନ୍ତି, ଯୋଉ study ସେମାନେ କରୁଥିବେ, every student tries acquire information. କୋଉଟା କୋଉ ବାବଦରେ କଣ information ରହିବା କଥା ଏଇ ପ୍ରୋବ୍ଲେମ ରେ କଣ ଅଛି ସେମାନେ ଡିଫରେଣ୍ଟ ସୋର୍ସ ରୁ କଲେକ୍ଟ କରିବେ ନା କି ଖାଲି ଏଇଟା ଏତିକି ପ୍ରୋବ୍ଲେମ ହେଇଛି ଆର ସଲ୍ୟୁସନ ଏଇଟା ବାହାର କରିଦେବେ ନା ସେମାନେ ସବୁ ସୋର୍ସ ରୁ ଡିଫରେଣ୍ଟ ସୋର୍ସେସ ରୁ କଲେକ୍ଟ କରିବେ ଆଉ ଗୋଟେ କଣ ରହିଛି ତାଙ୍କର ପ୍ରୋସିଜର ଟୁ revise the experiment ସେମାନେ ତ ଏକ୍ସପେରିମେଣ୍ଟ କରିବେ ହିଁ ଟୁ ଇଣ୍ଟରପ୍ଟ ଦ ଡାଟା ଅବଟେନ୍ ସେମାନେ କଣ ଡାଟା ଅବଟେନ୍ କରିଛନ୍ତି ତାକୁ ଇଣ୍ଟରପ୍ଟ କରିବେ ଟୁ ଇଣ୍ଟର ଲସ୍ ଆଣ୍ଡ ଜେନେରାଲାଇଜେସନ କଣ ତା ଭିତରେ ଲସ୍ ରହିଛି ତ ଯେହେତୁ ଏଇଟା ଷ୍ଟୁଡେଣ୍ଟ ସେଣ୍ଟର ରହୁଛି ସବୁ କାମ ରହିଛି ଆମର ଷ୍ଟୁଡେଣ୍ଟଙ୍କ ଉପରେ ଯୋଉଟା କି ଷ୍ଟୁଡେଣ୍ଟଙ୍କର କାମ ୟା ଫିର ଷ୍ଟୁଡେଣ୍ଟର ରେସ୍ପନ୍ସିବିଲିଟିଜ ତାପରେ ଆସିବ କଣ ନା ରୋଲ ଅଫ ଏ ଟିଚର କଣ ଏଇଠି ରହିଛି ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂ ରେ ଟିଚର ରୋଲ କଣ ରହିଛି Teachers should be well prepared, well equipped. Teachers well prepare ହେଇକି ଥିବେ equipped ହେଇଥିବେ କଣ ପାଇଁ ନା fault repair କରିବେ ତାଙ୍କର rectifies କରିବେ ଭୁଲ କୋଉଠି ରହିଲା proper time management କରିବେ ଆଉ ସେମାନଙ୍କୁ encourage କରିବେ the teachers should act as a guide କହିଲି ସେମାନେ ଗାଇଡ କରିବେ ଗାଇଡ ଅର ଫ୍ରେଣ୍ଡ ସେ ଟିଚର ଯଦି ଫ୍ରେଣ୍ଡଲି ଥିବେ ତାହେଲେ ଫ୍ରେଣ୍ଡଲି ବିହେଭ କରିବେ ଯଦି ଗାଇଡ କରିବାକୁ ଚାହିଁବେ ୟା ଫିର ଗାଇଡାନ୍ସ କରିବେ ସେମାନେ ଟିଚର ଡିଟେଲ ଇନଷ୍ଟ୍ରକ୍ସନ ସିଟ୍ ସୁଡ୍ ବି ଗିଭେନ ଟୁ ଦ ଷ୍ଟୁଡେଣ୍ଟ ଡିଟେଲ ଇନଷ୍ଟ୍ରକ୍ସନ ଏଇ ବିଷୟରେ ତମମାନେ ଏକ୍ସପେରିମେଣ୍ଟ କରିବାକୁ ଯାଉଛ ଆର ଡିଟେଲ ଇନଫର୍ମେସନ ଏତିକି ରହିଛି ଏଇଠି ଏତିକିର ପରିମାଣରେ ଜିନିଷ ଦରକାର ହବ ଏତିକି ଆପରାଟସ୍ ୟୁଜ ହବ ତାର ସବୁ ଇନଫର୍ମେସନ ର ଗୋଟେ ସିଟ୍ ଇନଷ୍ଟ୍ରକ୍ସନ ସିଟ୍ ବନେଇକି କିଏ ଦେବେ ଟିଚର ଦେବେ ଷ୍ଟୁଡେଣ୍ଟସକୁ ଯେତେବେଳେ ଆସୁଛି ରୋଲ ଅଫ ଏ ଟିଚର ତାପରେ ଆସିଲା ଦ ଟିଚର ସୁଡ୍ ଏନକରେଜ ଷ୍ଟୁଡେଣ୍ଟ ସବୁବେଳେ ଟିଚର ଷ୍ଟୁଡେଣ୍ଟ ସେଣ୍ଟରରେ ଟିଚର ମୋଷ୍ଟ ଭାଇଟାଲ କାମ ହଉଛି କଣ ନା ଏନକରେଜ କରିବ ଆଉ ଗାଇଡାନ୍ସ କରିବ ଆଣ୍ଡ ହେଲ୍ପ ଟୁ ଡେଭଲପ ଦ ଭ୍ୟାଲ୍ୟୁ ଆଉ ହେଲ୍ପ ବି ମଧ୍ୟ କରିବେ ଯେହେତୁ ଏଇଟା ଷ୍ଟୁଡେଣ୍ଟ ସେଣ୍ଟର ଦ ଟିଚର ସୁଡ୍ ପ୍ରୋଭାଇଡ ଫ୍ରିଡମ ଅଫ ଥଟ୍ ଯେତେବେଳେ ଏଟା ଷ୍ଟୁଡେଣ୍ଟ ସେଣ୍ଟର କଥା ଆସିବ ତ ସବୁବେଳେ ଟିଚର ତାଙ୍କୁ କଣ କରିବ ନା ଫ୍ରିଡମ ପ୍ରୋଭାଇଡ କରିବ ସେଠି କିଛି କନଜରଭେଟିଭ ନାହିଁ ଷ୍ଟୁଡେଣ୍ଟକୁ ପୁରା ଫ୍ରି ଛଡାଯିବ ତୋର ମନରେ କଣ ଅଛି ଏଇଟା କେମିତି ଏକ୍ସପେରିମେଣ୍ଟ କଲୁ କଣ ହେଲା ରେସପନ୍ସିବିଲିଟି କଣ ନେଇଛୁ କଣ ଫଲ୍ଟ ଅଛି ସବୁ ବାହାର କରିକି କହିପାରିବ ଗୋଟେ ଷ୍ଟୁଡେଣ୍ଟ ତାପରେ ଆସିଲା ପ୍ରୋଜେକ୍ଟ ମେଥଡ ପ୍ରୋଜେକ୍ଟ ମେଥଡ କଣ ପ୍ରୋଜେକ୍ଟ ମେଥଡ ୱାଜ ଡେଭଲପଡ ବାଇ Kilpatrick and preferred by Stevenson.
with objective and bringing life into the school. Project means a plan of action. Project ଆମେ କଣ କହୁଛନ୍ତି ଏଇଠି project ଟା କେମିତି ଚାଲିଛି କଣ ଗୋଟେ plan ଗୋଟେ ଜିନିଷର ଆମେ କିଛିଟା ଗୋଟେ ନୂଆ କରିବା ପାଇଁ ହେଲେ କିଛିଟା ଗୋଟେ gathered information ପାଇଁ ହେଲେ ଆମକୁ ଗୋଟେ project ଦରକାର ଆଉ ସେଇ project ଟା basically କଣ ନା a plan of action ଗୋଟେ action ର ଗୋଟେ sketch plan କରିବାକୁ ଆମେ କହିବା project. Then Asila Kilpat is a project is a wholehearted proposal, wholehearted purposeful activity proceeding in a social environment. Stevenson କଣ କହିଲେ a project is problematic act carried to completion in its natural setting. ଏ Kilpatrick ଗୋଟେ କଥା କହିଲେ Stevenson ଗୋଟେ କଥା କହିଲେ ଲେଖିବେ according to Kilpatrick ଏଇଆ according to Stevenson ଏଇଆ ତାପରେ ଆସିବ steps involve in a କୋଉ steps ଅଛି project method involve ହବା ପାଇଁ main step ହଉଛି a student to propose a problem ହେଲେ ସିନା ଆମେ ଗୋଟେ method ବାହାର କରିବା ଗୋଟେ plan କରିବା ତ ସେଥିପାଇଁ କୋଉଟା problem ହଉଛି problem propose କରିବେ situation to propose a problem then ଆସିଲା choosing and announcing the topic କଣ topic ରହିଲା କାହା ଉପରେ ଆମେ plan ବନେଇବା plan of action କରିବା project ବନେଇବା ତାକୁ choosing କରିବା then ଆସିଲା planning କରିବା ଏଇଟା କେମିତି planning execution graduation and recording ପ୍ଲାନିଂ କରିବା ଏଇଟାକୁ ଏମିତି ୱେରେ ନେଲେ ଆମର ପ୍ରୋଜେକ୍ଟଟା ସକ୍ସେସଫୁଲ ହବ ତାକୁ ଏକ୍ସିକ୍ୟୁଟ କରିବା ପ୍ଲାନକୁ କୋଉଠି ଆପ୍ଲାଏ କରିବା ତାପରେ ଗ୍ରାଜୁଏସନ କରିବା ତା ବିଷୟରେ ସମରାଇଜ କରିବା କୋଉ ପ୍ଲାନ କଲେ କଣ ହେଲା ତାପରେ ରେକର୍ଡିଂ ମେଥଡ ରେକର୍ଡିଂ କରିସାରିଲା ପରେ ଦେନ୍ ଆମର ଆମେ ତାକୁ ସେଇଟା ଏକ୍ସପେରିମେଣ୍ଟଟାକୁ ଆମେ ପଢେଇ ପାରିବା ୟା ଫିର ଡେମନଷ୍ଟ୍ରେଟ କରିପାରିବା ତାପରେ ଆସିଲା ରୋଲ ଅଫ ଟିଚର ଏଠି ସବୁବେଳେ ରହିଛି ବଟ୍ ଟିଚର ସେଣ୍ଟର୍ଡ ମେଥଡ ଲେକ୍ଚର ମେଥଡରେ ରୋଲ ଅଫ ଷ୍ଟୁଡେଣ୍ଟ ନଥିଙ୍ଗ ସେଠି କିଛି ବି ନଥିଲା ଏଇଠି କିନ୍ତୁ ସବୁଠି ରୋଲ ଅଫ ଟିଚର ଅଛି ତମମାନଙ୍କୁ ଲେଖିବାକୁ ପଡିବ ତ ଟିଚର କାମ କଣ ନା ଟିଚର ସୁଡ ପ୍ରୋଭାଇଡ ୱାର୍କ ଟୁ ଏଭ୍ରି ଚାଇଲ୍ଡ ଟିଚର ସମସ୍ତଙ୍କୁ କାମ ଦବ ଏଭ୍ରି ଚାଇଲ୍ଡ କୁ ୱାର୍କ ପ୍ରୋଭାଇଡ କରିବ ତାପରେ ଆମର କଣ ରହିଲା ହି ସୁଡ ଅଲସୋ ଏମ୍ ଆଟ୍ inculcating the scientific attitude କଣ ରହିଲା କେମିତି ରହୁଛି ଗୋଟେ ପିଲା ଏକ୍ସପେରିମେଣ୍ଟ କରିବାକୁ ଯାଉଛି ତାର କିଛି ନଲେଜ ଅଛି କି ନାହିଁ ସେ ଜାଣିବ ଦେନ୍ ଆସିଲା they should he should have through knowledge of individual ସମସ୍ତଙ୍କ ନଲେଜ ଦେଖିବ ଇଏ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଆସିଛି ତା ପାଖରେ କେତେ ନଲେଜ ଅଛି ଚିଲଡ୍ରେନ୍ so as to alert the work accordingly କୋଉ ଚିଲଡ୍ରେନ୍ କୁ କୋଉ ୱାର୍କ ଦବା କଥା ସେ ଆକାଡେମିକଲି ଗୋଟେ ଟିଚର ହିଁ ସେମାନଙ୍କୁ କାମ ବେସିକାଲି ଟିଚର କାମ ହଉଛି ପ୍ରୋଭାଇଡ ୱାର୍କ ଟୁ ଏଭ୍ରି ଷ୍ଟୁଡେଣ୍ଟ ଏଭ୍ରି ଚାଇଲ୍ଡ ତାପରେ ଆସିଲା ସାଇଣ୍ଟିଫିକ ମେଥଡ ଅର ପ୍ରୋବ୍ଲେମ ସଲଭିଂ ମେଥଡ ଗୋଟେ ମେଥଡ ଅଛି ସବୁ ମେଥଡ ଲଙ୍ଗ ଟାଇପରେ ଲେଖା ହବ ସାଇଣ୍ଟିଫିକ ମେଥଡ କଣ ରହିଛି now, the development of scientific attitude, training in scientific method are two cardinal aims for the teaching of science. Teaching of physical science and teaching of science ର ଦିଟା cardinal method ରହିଛି ଯୋଉଟା ଆମର କଣ କରୁଛି ନା ଗୋଟେ development of scientific attitude, training in scientific method. ଯେତେବେଳେ ଆମେ ସାଇନ୍ସର କୌଣସିଟା activities କରୁଛନ୍ତି experiment କରୁଛନ୍ତି we should develop the scientific attitude first. The method or procedure which the scientists use in the pursuit of science may be termed as scientific method. जो method ଆମର scientific experiment ରେ involve ହଉଛି ତାକୁ ଆମେ scientific method କହିବା the method or procedure जो method या फिर जो procedure which is use ଗୋଟେ scientist जो method को use କରୁଛି जो procedure को use କରୁଛି product ବାହାର କରିବା ପାଇଁ ତାକୁ ଆମେ କହିବା scientific method simple. Then asila problem solving may be defined as planning attack upon a difficulty for the purpose of finding a satisfactory solution. Problem solving ମାନେ କଣ ଯୋଉଟାର ଆମେ ଗୋଟେ ପ୍ରୋସିଜିଅର या फिर ଗୋଟେ ମେଥଡ ଗୋଟେ ପ୍ଲାନ ଯୋଉଟା ଆମର ପ୍ରୋବ୍ଲେମ ଟାକୁ ସଲ୍ଭ କରିଦଉଛି ଡିଫିକଲ୍ଟିଜ ଠାରୁ ଦୂରକୁ ନେଇ ଆସୁଛି ପ୍ରପର ସାଟିସ୍ଫାକ୍ଟୋରି ରେଜଲ୍ଟ या फिर ସଲ୍ୟୁସନ ବାହାରୁଛି ତାକୁ ଆମେ ପ୍ରୋବ୍ଲେମ ସଲଭିଂ ମେଥଡ କହିବା ଧର ଆମର ହଉଛି ଗୋଟେ ଅସୁବିଧା କିଛିଟା ବି ଗୋଟେ ଆମର ଗାଡିର ପାର୍ଟସ ଖରାପ ହେଇଗଲା ଆମେ ସେଟାକୁ ପ୍ରୋବ୍ଲେମ କ୍ରିଏଟ କରୁଛି ଆମେ ତାକୁ କେମିତି ଆମେ ପାର୍ଟସ ଦୋକାନକୁ ଯିବା ଆଉ ଗୋଟେ ପାର୍ଟସ ରେ ଯାଇକି ଅଲଗା ଚେଞ୍ଜ କରିବା ୟା ଫିର ରିପେୟାର କରିବା ତାକୁ ଲଗେଇଦବା ସେଟା ଆଉ ଗୋଟେ ତାର ସଲ୍ୟୁସନ ହେଇଯିବ ଦ୍ୟାଟ ଇଜ ଦ ସାଟିସ୍ଫାକ୍ଟୋରି ରେଜଲ୍ଟ ମିଳିଯିବ ସଲ୍ୟୁସନ ବି ମିଳିଯିବ ଆମ ଗାଡିର ଏ ପାର୍ଟ ଟା ଠିକ ହେଇଗଲା
तो दैट इज कॉल्ड प्रोब्लेम सॉल्विंग मेथड। कौन प्रिंसिपल रही ना पीपल मस्ट फील द प्रोब्लेम्स एज देयर ओन। से माने निजे फील न कले केमती जानिबे मेथड कौन रहबो, सेथिमाय पीपल मस्ट फील द प्रोब्लेम्स एट देयर ओन। निज निज लेवल ले से माने फील करिवे नाही एटा होची प्रॉब्लम। द प्रॉब्लम शुड बी स्टार्टेड डेफिनेटली। प्रोब्लेम स्टार्टेड हेले डेफिनेटली तापरे ही सॉल्यूशन आसीबो। सॉल्यूशन मस्ट बी डिफाइंड एंड क्लियर। सॉल्यूशन टा सब बेले कोन हबो ना डेफिनाइट पर्टिकुलर हवा दरकार और क्लियर हवा दरकार। स्टेप्स कौन रही आम से स्टेप को जीवाई हेले हमको प्रोब्लेम सॉल्विंग मेथड को जीवाई हेले कौन करा जाय परिबो, सेंसिंग द प्रोब्लेम, डिफाइनिंग द प्रोब्लेम, एनालाइजिंग द प्रोब्लेम, कलेक्शन ऑफ डाटा। हमें सेंसिंग कौन प्रोब्लेम रही सेंस करवा, देन आसला डिफाइनिंग कोठी डिफाइन करवा पर्टिकुलर को जगह, एनालिसिस करवा कौन कौन प्रोब्लेम है, कलेक्शन ऑफ डाटा आ पूर्व कौन थिला परे कौन हे परिबो, दैट इज द कॉज ऑफ प्रोब्लेम, एनालाइजिंग द डाटा कलेक्शन करवा, देन आसला इंटरप्रिटेशन ऑफ डाटा को डाटा को कोठी ऐड करके इंटरप्रेट करके हमें जानि परिबा केमती सॉल्व करी हबो। देन आसला formulation of hypothesis, then asila formulation of selecting and testing the most appropriate hypothesis। आगे hypothesis को formulate करिबा तापरे select करके test करिबा। drawing conclusion and making generalization। एते की सब experiment कला परे हमें गोटे conclusion draw करिबा and making generalization माने normal करिया पई या फिर problem solving method को use करके हमें से problem टा को solve करिबा। lastly application of generalization to a new situation। गोटे खराब जिंस को भलो वे को नै आसीबा with the help of generalization। माने कोन तो सब जिनस सिस्टम क्लियर हो गला, सब ठीक अछि, दिस इज द न्यू वन, दिस इज द गुड वन, न्यू सिचुएशन। तापर आसला लाइब्रेरी मेथड। लाइब्रेरी मेथड रे मध्ये कोन कोन रही छि देखिबा। इट इज एन इम्पोर्टेंट मेथड ऑफ टीचिंग साइंस। गोटे टीचिंग साइंस रो एटा गोटे बेस्ट एंड वेरी गुड इम्पोर्टेंट मेथड। तापर रही छि कोन, इट इज बेस्ड ऑन लर्निंग बाय डूइंग। लैबोरेटरी सॉरी मु लाइब्रेरी कहि देली, लैबोरेटरी। लैबोरेटरी मेथड रो मीनिंग होछि जोटी आसिला लैबोरेटरी वर्ड सेठी होछि लर्निंग बाय डूइंग। हमें केमती जानिबा ना लर्निंग बाय डूइंग। जेते बेले हमें किछि जिंस एक्सपेरिमेंट करिकि लर्न करूचंती सेटा सब बेले लैबोरेटरी रे हुए, दैट इज कॉल्ड लर्निंग बाय डूइंग मेथड और लैबोरेटरी मेथड। Laboration instruction provide training in particular skills। गोटे पर्टिकुलर स्किल ऊपर ट्रेनिंग दिया जाए। डेवलप क्रिटिकल थिंकिंग, एटा गोटे क्रिटिकल थिंकिंग को बहुत डेवलप करे, कारण ए जिनसटा लर्निंग बाय डूइंग रे हुए। निजे गोटे पिला गोटे स्टूडेंट शिखे निजे बने निजे करिकी, तो सेति पई तार डेवलप है क्रिटिकल थिंकिंग। क्रिएट्स इंटरेस्ट इन साइंस, बहुत इंटरेस्ट साइंस रे हुए। सपोज हमर गोटे मेसिनरी जिंस खराब हे गला तो गोटे स्टूडेंट्स ताको निजे निजर एक्सपेरिमेंट रे से ठीक कला, तो सेतेबेले कोन हला तार इंटरेस्ट हे गला ना, मु एटा फैन चालू नथला मु फैन चलै देली, काली मु बल्ब भी चलै देबी। तो इंटरेस्ट हला साइंस रे। तार एडवांटेजेस कोन रहिछि ना, बेस्ड ऑन क्लियरिंग बाय डूइंग, हां सॉरी बेस्ड ऑन लर्निंग बाय डूइंग एंड डेवलप साइंटिफिक एटीट्यूड। ऑब्वियसली लर्निंग बाय डूइंग जोठी आसीबो साइंटिफिक एटीट्यूड डेवलप होबो, इंटरेस्ट गेरेज करिवो, क्रिएट क्यूरियोसिटी बढ़िबो। आ गोटे रहिला, it is a learner centered approaches। आउ laboratory method होची learner centered approaches या फिर student centered approaches। gives training in problem solving। एटा की ट्रेनिंग दे problem solving method पाई। develop confidence and spirit of discovery। निजो को गोटे confidence दिला आउ discovery माने किछिटा गोटे निजे बनाए बोली सेटा गोटे confidence built हुए, ना एटा मु निजे करेछि। provides opportunity for critical thinking। critical thinking पाई मध्ये opportunity प्रोवाइड करे किए ना, लेक्चर सेंटर लैबोरेटरी सेंटर्ड मेथड या फिर लैबोरेटरी मेथड। देन आसला लिमिटेशन कौन रही, इट इज एन एक्सपेंसिव मेथड। लैबोरेटरी मेथड ऑब्वियसली एक्सपेंसिव हम कहीं ना ताको इक्विपमेंट्स दरकार, apparatus दरकार, टाइम कंज्यूमिंग। आमे जे कोनोसी रिएक्शन करबा, जे कोनोसी गोटे जिंस को एक्सपेरिमेंट करिया हमको टाइम दरकार, केमिकल रिएक्शन या फिर साइंटिफिक रिएक्शन। डिमांड्स इंटेलिजेंट एंड क्रिएटिव टीचिंग। एटा हमर इंटेलिजेंट और क्रिएटिव टीचिंग रे मध्ये हेल्प करे। आउ तार कोन, इट डज नॉट guarantee, it doesn't guarantee that student will learn to solve। एटा माने गारंटी नाही कि एटा कले ही स्टूडेंट लर्न करिवो सॉल्व करिया पे प्रॉब्लम। तो मस्ट मैंडेटरी केस एटा नुहे, आउरी अलगा भी अछि। तो एति कि रथिला हमर इन ये। नेक्स्ट हमें पढिबा कोन ना मॉडर्न टीचिंग टेक्निक्स। नेक्स्ट क्लास रे एटा देखिबा।